ଆଜ୍ଞା ଆଗ ଆମର ମାଝମରାରେ ଟିକେ ଆମର ଯାହା ହେଲେ ବି ଟିକେ ଦୁର୍ବଳ ଆଜ୍ଞା ଭଗବାନଙ୍କ ଆଶୀର୍ବାଦରୁ ଯେନ୍ ଆମର ଧାରେ କାମ ଶିଖିଲା ଦେନୁ ଭଗବାନଙ୍କର ଗୁଡ଼ ଭଲ ଚାଲୁଛି ଏଇଟା ଯେତିକି ପରିଶ୍ରମ କର ସେତିକି ଫଳ ହେବା ସାର୍ ପରିଶ୍ରମ କଲେ ବି ସେ ନାଇଁ ହେଇପାରେ ସାର୍ ସେନ୍ତା ଜିନିଷ ସେଟା ତେଣୁକରି ପିଲାମାନଙ୍କୁ କହିଲି ପିଲାମାନେ ସେଟା ତାଙ୍କର ମଣ୍ଡା ଟିକେ ଭାବିଲେ ସେଥିଲାଗି ସେ ଜିନିଷରେ ପଶିଗଲେ ଆମର କଥା। ପରିଶ୍ରମ ଆଜ୍ଞା ମୋର ମାଝମରା ଧନ୍ଦାରେ ବେଶୀ ପରିଶ୍ରମ ଥିଲା ଆଜ୍ଞା ବର୍ତ୍ତମାନ ଯେନ୍ ପିଲାମାନେ ଯେନ୍ ପାରିଲେନି ତା ଧନ୍ଦାରେ ସେ ଚଲୁଛନ୍ ଠିକ୍ ଚଲୁଛନ୍ ଠିକ୍ ଏତେ ପରିଶ୍ରମ ନାହିଁ। ଭଲ ଲାଭ କାଣା କି ଆଜ୍ଞା ଯେନ୍ଟା ଆମେ ଚଲି ପାରମୁ ଯେନ୍ଟା ଆମର ପରିବାର ଚଲି ପାରିବେ ସେ କାମ ଉପରେ ଆମର ଲୟ ହେବା ଆଉ ନହେଲେ ଆଗରୁ ତ ଯେନ୍ତା କରୁଥିଲେ ମାଛ ମାରିକି ଆଗ ଆମର ପରିବାର ଚଲଉଥିଲେ କିନ୍ତୁ ବାପା ଚଲଉଥିଲେ ଆମେ ଚଲେଇ ନାଇଁ ପାରୁ କେନ୍ତା ବୋଲେ ଆମର ମେଣ୍ଟେନାନ୍ସ ଅଲଗା ହେଉଛି ବାପାର ମେଣ୍ଟେନାନ୍ସ ଅଲଗା ହେଉଛି। ଆଗ ସେମାନେ 10 ଟଙ୍କା ଆଣିଲେ ଖାଇ ଦେଉଥିଲେ କିନ୍ତୁ ଆମକୁ ହେଲେ ଯେତିକି ରେଟ୍ ହେଲାନ ଯେତିକି ଜିନିଷ ବଢ଼ି ଚାଲାନ ଆମକୁ ଚଳିଲା ପାରୁ ମେଣ୍ଟେନ୍ସ ନାଇଁ ହେଇପାରୁ। ଦଶ ବଜେ ଆମର ସବୁ ଆମର ମୁହା କାମ ବନ୍ଦ ଖାନା ଖାନାକେ ଶୋଇଲୁ ଆଉ କି ଆଉ କାହିଁ ନାହିଁ ସେଟା ଡ୍ୟୁଟି ପଡ଼େ ସେଟା ଯେତେବେଳେ ସେତେବେଳେ ଯିବାର ପଡ଼େ ହଁ ସନ୍ଧ୍ୟାରେ ପିଲାମାନେ ବୁଣାବୁଣି ଚାଲିଲା ସନ୍ଧ୍ୟାକେ ଆସିଲେ ପିଲାମାନେ ବୁଣିଲେ 10 ବଜେ ତାକୁ 10 ବଜେ ବଜିଲେ ଆମେ ମୁହା ବନ୍ଦ କଲୁ ଘରକେ ଗଲୁ ଖାନା ଖାନାକେ ଶୋଇଲୁ ମାସକ ଆମର କମାନି ଇଟା ଆମେ ଇଟା ତ 2 ବର୍ଷ ହେଲା ଚାଲିଛେ ବେପାର ବୋଲେ ମାସକ ମାସକ 10,000-12,000 ଏନ୍ତା ତାଲିମ ସେଟା କେବେ ହେଲେ ହେଲେ କେବେ ନାହିଁ ସେ ଧନ୍ଦାଟା ଏଇଟା ଭଲ କଲ୍ମାନେ କନଫର୍ମ ବହୁତ ଭଲ ନାଇଁ ଲାଗୁଥାଏ ଯେ ସେଟା ମରା ହେୟା ତିନିଥାନୁ ଭାଗ ସେଟା ପାଣିକେ ଯିବ ନଦୀରେ ରହିବ ଶୀତ କାକର ବର୍ଷା ଏଇଟା ଭଲ ଲାଗୁଛି। ପାଠ ପଢ଼ୁଥିଲି ପାଠ ମେଟ୍ରିକ ଛାଡ଼ିଦେଲି ନାନୀ ଯେତେବେଳେ ବିହା କଲେ ପଇସା ବି ଷ୍ଟ୍ରଗଲ୍ ହେଲା ପଇସା ପତ୍ର ବି କିଛି ନାହିଁ ବାପାର ବେଲେ କିନ୍ତୁ କାମରେ ଶିଖ ଯିଏ ତାମାନେ ସବୁଦିନ ଲାଗି ଯେନ୍ତା କରିପାରିବୁ ସେଥିଲାଗି ମେହର କାମ ପ୍ରତି ମୋର ଆସକ୍ତି ବଢ଼ିଗଲା ସେଥିଲାଗି ମେହର କାମରେ ହିଁ ତାମାନେ ସବୁ କିଛି ମେହର କାମ କଲେ ଘରେ ବସିକିରି ତାମାନେ କାହିଁ ଯିବାର ନାଇଁ ପଡ଼େ ଖରା ବର୍ଷା କିଛି ନାହିଁ ବର୍ଷା ବର୍ଷିଲେ ବି ଆମର କମାଣି ଚାଲିଛି ଛୋଟ ବେଳୁ ଦେଖିଥିଲି ତାମାନେ ମେହର କାମ ମେହର ଗାଁ ଆମର ଦଶରାଜପୁର ସେନ ଦେଖିକିରି ମୋର ଟିକେ ଆଠଟାରୁ ତାମାନେ ଶିଖିବାର ମୋର ଛୋଟ ବେଳୁ ଶିଖିବାର ମୋର ଥିଲା ସେଟା ତାମାନେ ଏତେ କିଏ କହୁଥିଲା ହଁ ତୁଇ କେନେ ଶିଖିପାରିବୁ ତୁଇ କାଁ କରିପାରିବୁ ତୁଇ ନା କର ତାମାନେ ପିଲାମାନେ ହେନ୍ତା ବୋଲୁଥିଲେ ମୁଁ ହେଲି ନାଇଁ କରିଥାଏ କିଛି ଯେତେବେଳେ ଜାଣିଲି ଯେତେବେଳେ ଜଣେ କହିଲା ତୁଇ ଶିଖିବୁ କହିପାରିବୁ ବୋଲେ ଏନ୍ତା କରିକି ଏଇଟା ଫାର୍ଷ୍ଟ ଲୁଗା କାମ ଇନେ ଟେନାହୁ ଦେଇଛି ଜଣେ କାକାଟେ ସେ ଲୁଗା ବୁଣୁଛି ମେଟ୍ଟେ ତାନୁ ଶିଖିକିରି ମୁଇଁ ଆସ୍ତେ ଆସ୍ତେ ଟିକେ ଶିଖିକିରି ବୁଣବାର ଚେଷ୍ଟା କଲି ବୁଣିଛେଁ ଆର୍ ବୁଣି ସାରିଲା ପରେ ସେନେ ବି ନାଇଁ ହେଲା ଏନ୍ତା ପରଫେକ୍ଟ ନିମ୍ନା ହେଇକିରି ଫେନ୍ ଗୋଟେ ଆଉ ଗୋଟେ ଗାଁ ଅଛେ ସେନେ ଫେନ୍ ଶିଖିକିରି ଏବେ 2 ବର୍ଷ ହେଲାନ ମଙ୍ଗା ଷ୍ଟାର୍ଟ କରି କୌଣସି ପ୍ରକାର ତାମାନେ ଜିନିଷ ପ୍ରତି ବହୁତ ରେଟ୍ ହେଇଗଲାଣି ସେଥିରେ ଆମେ ସେଥିଲାଗି ଚଲ୍ବାର ବହୁତ ମୁସ୍କିଲ ସେଥିଲାଗି ସିଚୁଏସନ୍କେ ଦେଖିକିରି ଆମ ଇ କାମଟା ଠିକ୍ ଅଛି ଆମର ହେପ୍ରତି ଯେନ୍ତା ଆମେ ଝଡ଼ା କାମ କରୁନୁ ମାଛ ମାରିକି ଚଲୁଥୁନା ଆଗ ଏହେଦେ ମାଛ ମାରିଲେ ଚଲ୍ବାରଟା ମୁସ୍କିଲ ହେଇଯିବା ଏଇଟା କେନପାଳି ରାନୁଛୁ ଗୋଟେ ବେପାରୀ ନୁ ସେ ଦେଉଛେ ସୂତା ଦେଉଛେ ରଙ୍ଗ ଦେଉଛେ ସବୁ ଦେଇକିରି ଆମକୁ ବୁନେଇ କରୁଛେ ସେ ତାହାକେ ଶାଢ଼ୀ ଦେସୁଁ ଆମକୁ ସେ ପଇସା ଦେସି ଆଗକେ ଭଲ ହେବା ପଇଟି ଭଲ ଅଛେ ତାମାନେ ଭଲ କାମ ଚାଲିଛେ ଆଗକେ ଭଲ ଲାଗେ ମୁଁ ଆଶା।
ଏଇଟା ଫାଷ୍ଟ ଏଇଟା ଆମର ମୁହଁଟା ହେଇଛେ ଯେନ୍ତାକି ବଙ୍କେଇ ପକା ହେଇଛେ ବଙ୍କେଇ ହେଇଛେ ବଙ୍କେଇ ଚିହ୍ନା ହେଇଛେ ତାପରେ ଆମର ଧଡ଼ିକେ ଆସିଗଲେ ଏନ୍କେ ଧଡ଼ି ସପ୍ତାହ ହେଇଛି ଏଇଟା ଧଡ଼ି ସପ୍ତାହ ହେଇଛେ ତାପରେ ଆମର ଦେହକେ ପଲାସମା ବୋଲେ ବର୍ତ୍ତମାନ ଇନେ ଫିରା ଡିଜାଇନ୍ ହେଇକିରି ଇନେ ଧଡ଼ି ସପ୍ତାହ ପଡ଼ିଛେ ଯେନ୍ତାକି ଆମର ଦୁଇ ରଙ୍ଗୀ ହେଇଛେ ଦେହଟା ଆର୍ ଇତାର ଯେନ୍ତା ବଡ଼ିଟା ରହୁଛି ତାମାନେ ଏଇଟା ଦୁଇଟା ଫିରା ହେଇଛି ଫାର ଗୋଟେ ଫିରା ହେଉଛି ଫାର ଗୋଟେ ଫିରା ହେଇଛି ରେଟ୍ ଏଇଟା 3000 ରୁ 4000 ପର୍ଯ୍ୟନ୍ତ।